ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। କିଡ଼ନୀ ଶରୀରର ବହୁତ ଜରୁରୀ ଅଙ୍ଗ ହୋଇଥାଏ। କିଡ଼ନୀ ଶରୀରର ସମସ୍ତ କ୍ରିୟାକୁ ସନ୍ତୁଳିତ କରିଥାଏ। କିଡ଼ନୀ ଆମ ଶରୀରରେ 400ରୁ ଅଧିକ କାମ କରିଥାଏ। ଆମ ଶରୀରର ସମସ୍ତ ସନ୍ତୁଳନ କିଡ଼ନୀ ହିଁ କରିଥାଏ। କିଡ଼ନୀର ସବୁଠୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରି ରକ୍ତକୁ ସଫା କରିଥାଏ। ଆଜିକାଲି ଲୋକଙ୍କୁ ଫାଷ୍ଟଫୁଡ଼୍ ଖାଇବା ବହୁତ ପସନ୍ଦ ଅଟେ, କିନ୍ତୁ କ'ଣ ଆପଣ ଜାଣିଛନ୍ତି ଫାଷ୍ଟଫୁଡ଼୍ ସ୍ୱାସ୍ଥ୍ୟ ପାଇଁ କେତେ ହାନିକାରକ? ଆଜିର ଜୀବନଶୈଳୀ ବହୁତ ଅଲଗା ଅଟେ। ସମସ୍ତ ଲୋକ ଆଜିକାଲି ବହୁତ ବ୍ୟସ୍ତ ରହୁଅଛନ୍ତି। ଯଦି ସ୍ୱାସ୍ଥ୍ୟର ଠିକ୍ ରୂପେ ଧ୍ୟାନ ନ ରଖାଯାଏ, ତେବେ ବହୁତ ଜଲ୍ଦି ଶରୀରର ସମସ୍ତ ଅଙ୍ଗ କାମ କରିବା ବନ୍ଦ କରିଦେବ। ସେଇଥିରୁ ଅନ୍ୟତମ ଅଟେ କିଡ଼ନୀ। ଯଦି କିଡ଼ନୀର ଠିକ୍ ରୂପେ ଧ୍ୟାନ ରଖାନଯାଏ, ତେବେ ଏହା ଧୀରେ ଧୀରେ ଖରାପ ହୋଇଯିବ। ଆଜି ମୁଁ ଆପଣଙ୍କୁ ଏମିତି 3ଟି ଜିନିଷ ବିଷୟରେ କହିବି ଯାହା କିଡ଼ନୀକୁ ସମ୍ପୂର୍ଣ୍ଣ ରୂପେ ଖରାପ କରିଦିଏ। ପ୍ରଥମତଃ ଜଙ୍କ୍ ଫୁଡ଼। ଜଙ୍କ୍ ଫୁଡ଼୍ ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ ଅଟେ। ଯଦି ଆପଣ ବଜାରରୁ ମିଳୁଥିବା ଜଙ୍କ୍ ଫୁଡ଼୍ର ସେବନ କରନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ ଅଟେ। ଜଙ୍କ୍ ଫୁଡ଼୍ର ସେବନ ଦ୍ୱାରା କିଡ଼ନୀ ଧୀରେ ଧୀରେ ଖରାପ ହୋଇଯାଏ। ଦ୍ୱିତୀୟରେ, ଅଧିକ ମାଂସର ସେବନ। ଆଜିର ସମୟରେ ଲୋକ ମାଂସ ଖାଇବାକୁ ବହୁତ ଅଧିକ ପସନ୍ଦ କରନ୍ତି। ଭାରତରେ ଶାକାହାରୀ ଅପେକ୍ଷା ଅଧିକ ମାଂସାହାରୀ ଲୋକ ରହନ୍ତି, କିନ୍ତୁ ଯଦି ଆପଣ ଆବଶ୍ୟକତାଠୁ ଅଧିକ ମାଂସର ସେବନ କରନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଓ କିଡ଼ନୀ ପାଇଁ ବହୁତ ହାନିକାରକ ହୋଇପାରେ। ତୃତୀୟ ଓ ଶେଷରେ, ସିଗାରେଟ୍ର ସେବନ। ଆଜିକାଲିର ଲୋକଙ୍କୁ ଧୂମ୍ରପାନ କରିବାରେ କୌଣସି ଡର ନାହିଁ, କିନ୍ତୁ ଧୂମ୍ରପାନ ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ କ୍ଷତିକାରକ ଅଟେ। ଖାଲି ପେଟରେ ଖାଦ୍ୟ ଖାଇବା ଆଗରୁ, ଖାଦ୍ୟ ଖାଇବା ବେଳେ ବା ଖାଦ୍ୟ ଖାଇବା ପରେ ଧୂମ୍ରପାନ କରିବା ଦ୍ୱାରା ଏହାର ପ୍ରଭାବ ସିଧାସଳଖ ଆମ କିଡ଼ନୀ ଉପରେ ପଡ଼ିଥାଏ। ଧୂମ୍ରପାନ ବା ସିଗାରେଟ୍ର ସେବନ ଦ୍ୱାରା ମନୁଷ୍ୟର କିଡ଼ନୀ ସମ୍ପୂର୍ଣ୍ଣ ରୂପେ ଖରାପ ହୋଇଯାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି କମେଣ୍ଟ କରି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁ, କ'ଣ ଏହା ଥିଲା ଆଜିର ବିଷୟବସ୍ତୁ? କିଡ଼ନୀକୁ ସମ୍ପୂର୍ଣ୍ଣ ବରବାଦ କରିଦିଏ ଆପଣଙ୍କର ଏହି 3ଟି ଭୁଲ ଯାହା ଆପଣ ପ୍ରତିଦିନ କରନ୍ତି। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।